ତୁମ ଇମୋସନ୍ ତୁମ ବଡ଼ିକୁ ଧୀରେ ଧୀରେ ଡେଷ୍ଟ୍ରୟ କରୁଛି। ତୁମେ ଭାବୁଛ ପ୍ରୋବ୍ଲେମ୍ ତୁମ ବଡ଼ିରେ ଅଛି। ନା, ଏହା ତୁମ ଇମୋସନରେ ଲୁଚିକି ରହିଛି। ଯେଉଁ ମୁହୂର୍ତ୍ତରେ ତୁମେ ଜେଲସ୍ ଫିଲ୍ କର, ତୁମ ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯାଏ। ଯେବେ ତୁମେ ଲୋନଲି ଫିଲ୍ କର, ଯାହାକି ମାକ୍ସିମମ୍ ଲୋକ ଆଜିକାଲି କରୁଛନ୍ତି, ତାଙ୍କର ହର୍ମୋନାଲ୍ ଇନବାଲାନ୍ସ ପ୍ରୋବ୍ଲେମ୍ ବାହାରୁଛି। ଯଦି ମନରେ କିଛି ଗ୍ରଜ୍ ରଖୁଛନ୍ତି, ତାହେଲେ ଆପଣଙ୍କ ଡାଇଜେସନ୍ ସ୍ଲୋ ହେଉଛି, ଆପଣଙ୍କ ପାଚନ ତନ୍ତ୍ରିକା ପୁରା ଗଡ଼ବଡ଼ ହେଇଯାଉଛି ଆଉ ଓଭର ଥିଙ୍କିଂ ନର୍ଭସ୍ ସିଷ୍ଟମକୁ ପୁରା ଏକ୍ଜଷ୍ଟ କରିଦେଉଛି। ସବୁବେଳେ ରାଗ ଆଉ ଚିଡ଼ଚିଡ଼ା ଲାଗୁଛି ନା? ତୁମର ଏଇ ରାଗ ତୁମର ବ୍ଲଡ଼ ଫ୍ଲୋକୁ ସ୍ଲୋ କରିଦେଉଛି। ବହୁତ ସାରା ହାଇପର ଟେନସନ୍ ରୋଗ ଏଇ ରାଗ କାରଣରୁ ଆସୁଛି। ତୁମ ବଡି ସିକ୍ ନୁହେଁ, ତୁମ ଇମୋସନ୍ ଷ୍ଟକ୍ ହେଇଯାଇଛି। ଏବେ କୁହନ୍ତୁ, ଆକୁ ରିଲିଜ୍ କରିବେ ନା ଏମିତି ଧରିକି ରଖିଥିବେ? ଚଏସ୍ ତୁମର, ରେଜଲ୍ଟ ବି ତୁମର। Thank you.